ସାର୍ ଆଉ ଗୋଟେ କଥା କି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଲୋକେ କେମିତି ସତର୍କ ହେବେ, ସଚେତନ ହେବେ, ଯେଉଁଥିପାଇଁ କି ଆମେ ଆଲୋଚନା କରୁଛନ୍ତି ବିଶେଷ କରି ମହିଳାମାନେ। ସାର୍ ଚାରିଟା ରିସ୍କ ଫ୍ୟାକ୍ଟର କୁହନ୍ତୁ ଯେଉଁଟାକୁ କି ପ୍ରତିଟି ମହିଳା ଏସବୁ ଦିଗ ପ୍ରତି ସତର୍କ ହେବା ଦରକାର, ସଚେତନ ହେବା ଦରକାର। ଚାରିଟି ରିସ୍କ ଫ୍ୟାକ୍ଟର କୁହନ୍ତୁ ଯେ କେଉଁ ଦିଗ ପ୍ରତି ଅଧିକ ଧ୍ୟାନ ଦେବା ଦରକାର। ଦେଖନ୍ତୁ ରିସ୍କ ଫ୍ୟାକ୍ଟର ଦେଖିଲେ ଗୋଟେ ହେଉଛି ମଡିଫାଏବଲ୍ ରିସ୍କ ଫ୍ୟାକ୍ଟର, ଗୋଟେ ହେଉଛି ନନ୍ ମଡିଫାଏବଲ୍ ରିସ୍କ ଫ୍ୟାକ୍ଟର, ଯେଉଁଟାକି ଆମର କଣ୍ଟ୍ରୋଲ ନାହିଁ, ତାକୁ ଆମେ କିଛି କରିପାରିବାନି। ଯେମିତିକି ହେଲା କି ଆମର ଜିନ୍ ମ୍ୟୁଟେସନ୍, ସେଇଟାକୁ ଆମେ କିଛି ଚେଞ୍ଜ କରିପାରିବାନି। ଯେଉଁଟା ଫ୍ୟାମିଲି ହିଷ୍ଟ୍ରି ଅଛି ତାକୁ ଆମେ କିଛି ଚେଞ୍ଜ କରିପାରିବାନି। ବଟ୍ ଆମେ ଚେଞ୍ଜ କରିବାର କିଛି କରିପାରିବା, ଯେଉଁଟାକି ହେଉଛି ମଡିଫାଏବଲ୍ ରିସ୍କ ଫ୍ୟାକ୍ଟର। ଗୋଟେ ହେଲା ଲାଇଫ୍ ଷ୍ଟାଇଲ୍, ଯେମିତିକି ଆମେ ଆଲକୋହଲକୁ ବନ୍ଦ କରିପାରିବା, ଆମେ ଓବେସିଟିକୁ କଣ୍ଟ୍ରୋଲ କରିପାରିବା, ରେଗୁଲାର ଫିଜିକାଲ ଆକ୍ଟିଭିଟି କରି ଓବେସିଟିକୁ କଣ୍ଟ୍ରୋଲ କରିପାରିବା, ଆଲକୋହଲ କଣ୍ଟ୍ରୋଲ କରିପାରିବା, ଲେଟ୍ ପ୍ରେଗନେନ୍ସିକୁ ଆମେ ଆଭଏଡ୍ କରିପାରିବା, ଏବଂ ଆମେ କଣ୍ଟ୍ରାସେପ୍ଟିଭ୍ ପିଲ୍ କିମ୍ବା ହର୍ମୋନ୍ ରିପ୍ଲେସମେଣ୍ଟ ଥେରାପି, କଣ୍ଟ୍ରାସେପ୍ଟିଭ୍ ପିଲ୍ ଯେଉଁ ୟଙ୍ଗ ଏଜ୍ରେ ଆମେ ୟୁଜ୍ କରୁଛେ, କିମ୍ବା ହର୍ମୋନ୍ ରିପ୍ଲେସମେଣ୍ଟ ଥେରାପି ଯେଉଁଟା ଆମେ ଓଲ୍ଡ ଏଜ୍ରେ ୟୁଜ୍ କରୁଛେ, ତାକୁ ଆମେ ଆଭଏଡ୍ କରିପାରିଲେ ବ୍ରେଷ୍ଟ କ୍ୟାନ୍ସର ଚାନ୍ସେସ୍କୁ ଆମେ ନିଶ୍ଚିତ କମ୍ କରିପାରିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।